ରଞ୍ଜାଗୋଳ ରଜଯାତ୍ରା ତୃତୀୟ ଦିନରେ ଜମୁଛି ଭିଡ଼, ବଢ଼ୁଛି ଉତ୍ସାହ। ହଜାର ହଜାର ଦର୍ଶକଙ୍କ ଜନସମାଗମ ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। ରଜ ପର୍ବ ପାଇଁ ହିନ୍ଦୋଲ ଉପଖଣ୍ଡର ଗାଁ ଠାରୁ ବଜାର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଉପଖଣ୍ଡର ରଞ୍ଜାଗୋଳ ରଜଯାତ୍ରା ଓଡ଼ିଶାରେ ବେଶ ଖ୍ୟାତି ଲାଭ କରିଥିବା ସମୟରେ ବିଗତ ଦୁଇ ବର୍ଷ ମହାମାରୀ କରୋନା ରଜ ମଉଜକୁ ଫିକା ଫିକା କରିଥିଲା। ମାତ୍ର ଚଳିତ ବର୍ଷ ସମସ୍ତ ପ୍ରକାର ପାଗ ଓ ପରିସ୍ଥିତି ଉପଯୋଗୀ ରହିଥିବା ସମୟରେ ଚାରିଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ରଜଯାତ୍ରାର ତୃତୀୟ ଦିନ ଗୁରୁବାର ସମଗ୍ର ଯାତ୍ରା ପଡ଼ିଆ ସମେତ ଆଖପାଖ ଅଞ୍ଚଳ ଏକ ପ୍ରକାର ଜନସମୁଦ୍ର ପାଲଟିଥିଲା। ବିଭିନ୍ନ ଅଞ୍ଚଳରୁ ଯାତ୍ରା ଦେଖିବାକୁ ଲୋକାରଣ୍ୟ ହୋଇ ଉଠିଥିଲା ହିନ୍ଦୋଳ ଉପଖଣ୍ଡର ରଞ୍ଜଗୋଳ ଯାତ୍ରା ପଡ଼ିଆ। ପ୍ରାୟ 30,000 ଜନସମାଗମରେ ରାସ୍ତାରେ ପ୍ରବଳ ଭିଡ଼ ସାଙ୍ଗକୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରାଫିକ୍ ଆୟତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରତିବର୍ଷ ରଜ ପର୍ବରେ ଏହି ଯାତ୍ରା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପାଖାପାଖି 3 ଗୁଣା ଦର୍ଶକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା 4 ଦିନ ବ୍ୟାପୀ ହେବ ବୋଲି ଜଣାପଡ଼ିଛି। ଅସହ୍ୟ ଗୁଳୁଗୁଳିରେ ମଧ୍ୟ ବହୁ ଜନସାଧାରଣ ଯାତ୍ରା ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳୁଛି। ଯାତ୍ରାରେ ସମସ୍ତ ପ୍ରକାର ଦୋଳି ସାଙ୍ଗକୁ ମନଭରି ଆମ୍ବ ପଣସର ପସରା ଦର୍ଶକମାନଙ୍କ ମନ ମୋହିଥିବା ବେଳେ ଉକ୍ତ ଯାତ୍ରାକୁ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ହିନ୍ଦୋଲରୁ ସୁମନ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।